ହାତୀ ଆକ୍ରମଣରେ ମୃତ୍ୟୁ ହେଲେ ମିଳିବ 6 ଲକ୍ଷ ଟଙ୍କା। ଦିନକୁ ଦିନ ହାତୀ ମଣିଷ ଲଢ଼େଇ ତୀବ୍ରତର ହେଉଛି। ଏହି ଲଢ଼େଇରେ ବହୁତ ମଣିଷଙ୍କ ଜୀବନ ସହ ବିଲବାଡ଼ି ସମ୍ପତ୍ତି ନଷ୍ଟ ହେଉଛି। ମଣିଷ ପ୍ରତିଶୋଧ ପରାୟଣ ହୋଇ ବହୁ ସମୟରେ ହାତୀକୁ ଆକ୍ରମଣ କରୁଛି। ଏଭଳି ସବୁ ଘଟଣା ଜଙ୍ଗଲ ଓ ନଷ୍ଟ ସଚେତନତା ଅଭାବରୁ ହେଉଥିବା ପରିବେଶବିତ ମତ ପୋଷଣ କରିଛନ୍ତି। ହାତୀ ଆକ୍ରମଣରେ ପ୍ରାଣହାନି ହେଲେ ମିଳିବ ଅନୁକମ୍ପା ରାଶି। ଏନେଇ ଅନୁକମ୍ପା ୱେବସାଇଟ ଅଛି। ଏନେଇ ସୂଚନା ଦେଇଛନ୍ତି PCCF ଦେବୀଦତ୍ତ ବିଶ୍ୱାଳ। ଏଥିରେ ଅନଲାଇନ୍ରେ ଆବେଦନ କଲେ ମିଳିବ ଅନୁକମ୍ପା ରାଶି। ହାତୀ ଆକ୍ରମଣରେ ମୃତ୍ୟୁ ହେଲେ 6 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିବ ବୋଲି କୁହାଯାଇଛି। ସେହିପରି ଫସଲ ନଷ୍ଟ ହେଲେ 1 ଏକର ପିଛା 20,000 ଟଙ୍କା ଓ ବଳଦ ଓ ଗାଈ ମରିଲେ ମଧ୍ୟ ଅନୁକମ୍ପା ରାଶି ବଢ଼ାଯାଇଛି। ଏହି ଓଡ଼ିଶାରେ ହାତୀଙ୍କ ପାଠଶାଳା ଖୋଲିବ ବୋଲି PCCF ଶ୍ରୀ ବିଶ୍ୱାଳ ସୂଚନା ଦେଇଛନ୍ତି। ସେ କହିଛନ୍ତି ହାତୀଙ୍କ ପାଠଶାଳା ପାଇଁ ବିଭିନ୍ନ ରାଜ୍ୟ ସହ କଥା ଚାଲିଛି। କୁମୁକି ହାତୀଙ୍କ ପରି ଟ୍ରେନିଂ ପାଇଥିବା ହାତୀ ଯେଉଁଥିରେ ତାଙ୍କର ମାହୁନ୍ତ ସେମାନଙ୍କୁ ଟ୍ରେନିଂ ଦେଇଥାଏ, ସେମାନଙ୍କ ସାହାଯ୍ୟରେ ଜଙ୍ଗଲ ହାତୀକୁ ଆୟତ୍ତ କରାଯାଇପାରିବ। ଏ ରାଶିକୁ ବଢ଼ାଯିବାର କାରଣ ହେଲା ଲୋକମାନେ ବନ୍ୟଜନ୍ତୁଙ୍କ ପ୍ରତି ଆକ୍ରମଣ ମନୋଭାବ ରଖିବେ ନାହିଁ। ହାତୀ ମଣିଷ ଲଢ଼େଇବାରେ ବର୍ଷକୁ ପ୍ରାୟ 60,000 ଜଣଙ୍କ ଜୀବନ ଯାଉଛି। ଲୋକମାନଙ୍କ ମଧ୍ୟରେ ସଚେତନତା ଆବଶ୍ୟକତା ରହିଛି। ଯେଉଁଠାରେ ହାତୀ ରହୁଛନ୍ତି ସେ ଜାଗାକୁ ନଗଲେ 50% ହାତୀ ମଣିଷ ଲଢ଼େଇ କମିଯିବ। ଲୋକମାନେ ଏହାକୁ ଖାତିର କରୁନାହାନ୍ତି, ଯାହାଫଳରେ ଅନେକ ଜୀବନ ଯାଉଛି। ବ୍ୟୁରୋ ରିପୋର୍ଟ, ଅଭିଯାନ ସମାଚାର।